ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ ରେସିପି ଭିଡ଼ିଓରେ। ଚାଲନ୍ତୁ, ଆଜି ଆମେ ଗୋଟେ ଗାଉଁଲି ଏବଂ ଅଥେଣ୍ଟିକ୍ ଷ୍ଟାଇଲରେ ଗୋଟା ମାଛ ମସଲା ରେଡ଼ି କରିବା, କାରଣ ନଦୀରୁ ବହୁତ ଗୁଡ଼ାଏ ମାଛ ଏବେ ପଡ଼ୁଛନ୍ତି। ସେଥିପାଇଁ ଆମେ ନଦୀ ମାଛକୁ ୟୁଜ୍ କରିଛୁ। ଆପଣମାନେ ଚାହିଁଲେ ଯେକୌଣସି ମାଛ ୟୁଜ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟ ଆମେ ମାଛ ଗୁଡ଼ିକୁ ଭଲ ଭାବରେ କାଟି ନେଇଛୁ ଏବଂ ମାଛର ମଝିରେ 4ରୁ 5ଟି ଲେଖାଏଁ କଟ୍ ମଧ୍ୟ କରିନେଇଛୁ, କାରଣ ମାଛରେ କଟ୍ ହେଲେ ମାଛରେ ମସଲାଟି ଭଲ ଭାବରେ ମିଶେ। ଏବେ ସେଥିରେ ଆମେ ଲୁଣ ଏବଂ ହଳଦୀକୁ ଭଲ ଭାବରେ ମିକ୍ସ କରିନେଇଛୁ। ଚାଲନ୍ତୁ, ଏବେ ସେଥିରେ କିଛି ଲେମ୍ବୁ ରସ ଆଡ଼୍ କରିନେବା। ଲେମ୍ବୁ ରସ ଆଡ଼୍ କଲେ ମାଛର ଆଇଁଷିଣିଆ ଅଂଶଟା କଟିଯାଏ। ସେଥିରେ ଆମେ ଗୋଟେ ଲେମ୍ବୁ ୟୁଜ୍ କରିଛୁ ଏବଂ ସେଥିରେ ମଧ୍ୟ ଆମେ ସବୁ ମସଲା, ଯେମିତିକି ଜିରା, ଧନିଆ, ଲଙ୍କାଗୁଣ୍ଡା, ମିଟ୍ ମସଲା, ଗରମ ମସଲା, ଏସବୁ ଆଡ଼୍ କରିକି ଏବଂ ସେଥିରେ ହାଲକା କିଛି ତେଲ ମଧ୍ୟ ୟୁଜ୍ କରିଛୁ ଏବଂ ତାକୁ ଭଲ ଭାବରେ, କହିବାକୁ ଗଲେ ଆମେ ସବୁ ପ୍ରକାର ବେସିକ୍ ମସଲା ୟୁଜ୍ କରିଛୁ। ଏବେ ତେଲକୁ ଆଡ଼୍ କରି ନେଇଛୁ ଏବଂ ତାକୁ ମଧ୍ୟ ଭଲ ଭାବରେ ମାଛ ସହିତ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମାଛଟି କେଉଁ ଭଳିଆ ଦେଖାଯାଉଛି। ଦେଖିବାକୁ ତ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ମସଲା ଗୁଡ଼ିକ ଭଲ ଭାବରେ ମାଛ ସହିତ ଗୋଳେଇ ହୋଇଯାଇଛି। ଏବେ ଚାଲନ୍ତୁ, ତାକୁ ମାଛ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, କେଉଁ ଭଳି ରେଡ଼ି ହୋଇଛି ମାଛ ଆମର। ତାକୁ ମୁଁ 5ରୁ 10 ମିନିଟ୍ ଫ୍ରିଜ୍ରେ ମଧ୍ୟ ରଖି ନେଇଥିଲି ମ୍ୟାରିନେଟ୍ କରିକି। ମ୍ୟାରିନେଟ୍ କରିବା ଅପସନାଲ୍, ଆପଣ ଚାହିଁଲେ କରିପାରିବେ, ନହେଲେ ସାଙ୍ଗେ ସାଙ୍ଗେ କଲେ ବି ଚଳିବ। ଏବେ ତେଲ ଗରମ ହୋଇଯାଇଛି। ଏବେ ମାଛ ଗୁଡ଼ିକୁ ହାଲକା ହାଲକା ନିଆଁରେ ଫ୍ରାଏ କରିବା, କାରଣ ମାଛ ଗୁଡ଼ିକ ଗୋଟା ଅଛି ନା, ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ହାଲକା ହାଲକା ଏପଟ ସେପଟ କରିକି ତାକୁ ଫ୍ରାଏ କରିନେବେ, କାରଣ ଭାଙ୍ଗି ଯିବାର ସମ୍ଭାବନା ବି ଥାଏ, ମାଛଟି ଗୋଟା ନା। ହାଲକା ହାଲକା ଏପଟ ସେପଟ କରିକି ଭାଜି ନେବେ। ମାଛ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମାଛଟି ଆମର ପୁରା ରେଡ଼ି ମାଗରେ ଭାଜି ହୋଇଯାଇଛି। ଏବେ କଢ଼େଇ ଗରମ କରିକି ସେଥିରେ କିଛି ଜିରା ଫୁଟେଇ ନେବା। ଜିରାଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ହାଲକା କଟା ହେଇକି ରଖା ହେଇଥିବା ପିଆଜ, ମୁଁ ଏଥିରେ ଗୋଟିଏରୁ ଦୁଇଟି ପିଆଜ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଆବଶ୍ୟକ ଅନୁସାରେ ପିଆଜ ୟୁଜ୍ କରିପାରିବେ। ସେଥିରେ ଏବେ ହାଲକା କିଛି ଲୁଣ ପକାଇ ନେବା। ଲୁଣ ପକାଇଲେ ପିଆଜଟି ଜଲ୍ଦି ମେଲ୍ଟ ହେଇଯାଏ ଏବଂ ସେଥିରେ କିଛି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେବା। ଏବେ ପିଆଜଟି ପାଚି ଆସିଛି। ଏବେ ସେଥିରେ ଟମାଟୋକୁ ଆଡ଼୍ କରିନେଲେ। ଏବେ ସେଥିରେ ବେସିକ୍ ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡା ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା। ଏବେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଅଳ୍ପ ଅଳ୍ପ ୟୁଜ୍ କରୁଛି, କାରଣ ମାଛରେ ମୁଁ ଫାଷ୍ଟରୁ ୟୁଜ୍ କରିନେଇଥିଲି। ଏବେ ସେଥିରେ ମିଟ୍ ମସଲା ଆଡ଼୍ କରିନେଇଛି। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେଇଛୁ। ଏବେ ଗ୍ରାଇଣ୍ଡିଙ୍ଗ ହୋଇକି ରଖିଥିବା ଅଦା, ରସୁଣ, ସୋରିଷ ଏବଂ ଶୁଖିଲା ଲଙ୍କା ପେଷ୍ଟକୁ ଆଡ଼୍ କରିନେଇଛୁ। ଏବେ ଦେଖନ୍ତୁ, ମସଲାରୁ ପାଣି ଗୁଡ଼ିକ ଛାଡ଼ି ଆସିଲାଣି। ଏବେ ମସଲା ଧୁଆ ପାଣିଟାକୁ ଆଡ଼୍ କରିନେବା, କାରଣ ସୋରିଷ ମସଲାଟା ବେଶୀ ସମୟ କଷିଆ ଯାଏନି। ଏବେ ଆପଣମାନେ ଆପଣମାନଙ୍କର ଆବଶ୍ୟକ ଅନୁସାରେ ପାଣି ୟୁଜ୍ କରିବେ, କାରଣ ଏଟା ମାଛ ମସଲା ହେଉଛି, ଏଥିରେ ବେଶୀ ପାଣି ୟୁଜ୍ କରିବା ଆବଶ୍ୟକ ନାହିଁ। ଏବେ ପାଣିଟି ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ମାଛ ଗୁଡ଼ିକୁ ଆଡ଼୍ କରିନେବା। ଚାଲନ୍ତୁ, ମାଛ ଗୁଡ଼ିକୁ ଆଡ଼୍ କରିନେବା ଏବଂ ତାକୁ ସେଥିରେ କିଛି ଟମାଟୋ, କଟା ଟମାଟୋ ଏବଂ ତେନ୍ତୁଳି ଖଟା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆମ୍ବୁଲ ୟୁଜ୍ କରିପାରିବେ। ଏବେ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଆମର ତରକାରୀଟି କେମିତି ଦେଖାଯାଉଛି। ତେନ୍ତୁଳି ଖଟାର ସ୍ୱାଦଟା ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହୋଇଯାଇଛି। ଏବେ ସେଥିରେ ଆମେ ଦେଶୀ ଧନିଆ ପତ୍ର ଏବଂ ଗରମ ମସଲା ଆଡ଼୍ କରିନେବା। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମର ମାଛ ମସଲାଟି କେଉଁଭଳି ଭାବରେ ରେଡ଼ି ହୋଇଛି। Thank you for watching. Jay Jagannath.